ଓଡ଼ିଶାର ମହାନ ପର୍ବ ରଜ ପର୍ବ ଅବସରରେ ପ୍ରେସ୍ ଛକ ନିକଟସ୍ଥ ଓପନ୍ ଲର୍ଣ୍ଣିଂ ସିଷ୍ଟମ ଅନାଥାଶ୍ରମରେ ପିଲାମାନଙ୍କ ସହିତ ପ୍ରଗତି ଟ୍ରଷ୍ଟ ତରଫରୁ ରଜ ପାଳନ, ପୋଡ଼ପିଠା ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆଶ୍ରମରେ ରହୁଥିବା ସମସ୍ତ ପିଲାମାନଙ୍କୁ ଖାଦ୍ୟ ସେବନର ବ୍ୟବସ୍ଥା କରାଯିବା ସହ ରଜ ପର୍ବ ଏଠାରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଗତି ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ପିଲାମାନଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇ ଦେଇଥିଲେ। ଦିନ 10ଟାଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ପ୍ରାୟ 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଇ ଟ୍ରଷ୍ଟ ହାଇଟେକ୍ ପ୍ଲାଜାର ଚେୟାରମ୍ୟାନ୍ ରତିକାନ୍ତ ପାଢ଼ୀ ଯୋଗଦେଇ ନିଜର ସମାଜସେବାର ମହାନ ଉଦ୍ଦେଶ୍ୟ ଉପରେ ମତ ରଖିବା ସହ ପ୍ରଗତି ଟ୍ରଷ୍ଟ ସହ ମିଶି ଏହିଭଳି କାର୍ଯ୍ୟରେ ସାଇ ଟ୍ରଷ୍ଟ ସବୁବେଳେ ସହଯୋଗର ହାତ ବଢ଼ାଇବ ବୋଲି କହିଥିଲେ। ପ୍ରଗତି ଟ୍ରଷ୍ଟର ସଦସ୍ୟ ଗଦାଧର ବରାଳ, ସତ୍ୟସୁନ୍ଦର ପଣ୍ଡା, ଶ୍ରୀକାନ୍ତ ପଣ୍ଡା, ଅଭିଜିତ ମିଶ୍ର, ସରୋଜ ସାହୁ, ବଟକୃଷ୍ଣ ବାରିକ, ଦୁର୍ଗାପ୍ରସାଦ ମିଶ୍ର, ସଦସ୍ୟା ବନଜୋତ୍ସ୍ନା ପାଢ଼ୀ, ସ୍ମିତାରାଣୀ ମହାନ୍ତି, ସଦସ୍ୟ ପ୍ରଶାନ୍ତ ବିଦ୍ୟାଧର, ମନୋଜ ମୁଦୁଲି, ରଶ୍ମିରଞ୍ଜନ ଲେଙ୍କା ଏବଂ ଓପନ୍ ଲର୍ଣ୍ଣିଂ ସିଷ୍ଟମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।